ରାଷ୍ଟ୍ରପତିଙ୍କୁ କରୋନା ସଂକ୍ରମଣ। ଆଜି ପଜିଟିଭ ରିପୋର୍ଟ ଆସିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରି ଜଣାଇଲେ, ଆଜିଠାରୁ ଡୋନାଲ୍ଡ ଟ୍ରମ୍ପ ଓ ଫାଷ୍ଟ ଲେଡି ମେଲାନିଆଙ୍କ କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ କରୋନା ଭାଇରସ୍ ପାଇଁ ପଜିଟିଭ୍ ଟେଷ୍ଟେଡ୍ ହୋଇଛନ୍ତି ଏବଂ ଆଜିଠାରୁ କ୍ୱାରେଣ୍ଟାଇନ୍ ପ୍ରକ୍ରିୟାରେ ରହିବେ ବୋଲି ଆମେରିକାର ରାଷ୍ଟ୍ରପତି ଗୁରୁବାର ସନ୍ଧ୍ୟାରେ ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କର ଜଣେ ବରିଷ୍ଠ ଉପଦେଷ୍ଟା ହୋପ୍ ହିକ୍ସ ମଧ୍ୟ ଏହି ସଂକ୍ରମଣରେ ଆକ୍ରାନ୍ତ ହୋଇଥିବାର ନିଜେ ଟ୍ରମ୍ପ ଅନ୍ୟ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଓ ସେ ଓ ତାଙ୍କ ପତ୍ନୀ କୋଭିଡ୍ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରିଛନ୍ତି ବୋଲି ସେହି ଟ୍ୱିଟ୍ରେ ପ୍ରକାଶ ମଧ୍ୟ କରିଥିଲେ। ହିକ୍ସ ଏହି ସପ୍ତାହରେ ରାଷ୍ଟ୍ରପତିଙ୍କ ସହ ବିଦେଶରେ ମେରାଇନ୍ ୱାନ୍ ପ୍ରାଥମିକ ହେଲିକପ୍ଟର ଏବଂ ବାୟୁସେନା ୱାନ୍ ସହିତ ଏକାଧିକ ଯାତ୍ରା କରିଥିଲେ। କରୋନା ଭୂତାଣୁ 7 ମିଲିୟନରୁ ଅଧିକ ଆମେରିକୀୟଙ୍କୁ ସଂକ୍ରମିତ କରିଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ଏଥିରେ ମୃତ୍ୟୁ ହୋଇସାରିଛି। ଟ୍ୱିଟରରେ ଟ୍ରମ୍ପ ତାଙ୍କ ସ୍ୱାସ୍ଥ୍ୟ ସ୍ଥିତି ଘୋଷଣା କରି କହିଛନ୍ତି ଯେ ତୁରନ୍ତ ଆମର କ୍ୱାରେଣ୍ଟାଇନ୍ ପ୍ରକ୍ରିୟା ଆରମ୍ଭ ହେବ, ଆମେ ଏକାଠି ଏହାକୁ ହରାଇବୁ ବୋଲି ମଧ୍ୟ ଟ୍ରମ୍ପ ତାଙ୍କ ଟ୍ୱିଟ୍ରେ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ କରୋନା ପଜିଟିଭ୍ ସୂଚନା ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟାନ୍ୟ ସମସ୍ତ ଦେଶ ମୁଖ୍ୟମାନେ ଟ୍ୱିଟ୍ କରି ଟ୍ରମ୍ପ ଦମ୍ପତିଙ୍କ ଆରୋଗ୍ୟ କାମନା କରିଛନ୍ତି। ୟୁଏସ୍ର ସାଧାରଣ ନିର୍ବାଚନ ଆଉ ମାତ୍ର 1 ମାସ ବାକି ଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର କରୋନା ସଂକ୍ରମଣର ଖବର ନିଶ୍ଚୟ ଭାବରେ ଆମେରିକାର ନିର୍ବାଚନ ପ୍ରକ୍ରିୟାକୁ ବହୁତ ଭାବରେ ପ୍ରଭାବିତ କରିବ। ଏପରିକି ଏହି ସଂକ୍ରମଣ ପ୍ରାଥମିକ ନିର୍ବାଚନ ପାଇଁ ବ୍ୟକ୍ତିଗତ ଭାବେ ପ୍ରଚାର କରିବାର ଟ୍ରମ୍ପଙ୍କ କ୍ଷମତାକୁ ପ୍ରଭାବିତ କରିବ। ତାଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ ତାଙ୍କର ଭର୍ଚୁଆଲ୍ ଇଲେକ୍ସନ୍ କ୍ୟାମ୍ପେନିଂର କାର୍ଯ୍ୟସୂଚୀର କୌଣସି ସୂଚନା ମଧ୍ୟ ମିଳିନାହିଁ। ତେବେ ଗତ କିଛି ଦିନ ଧରି ଟ୍ରମ୍ପଙ୍କ ପ୍ରତିପକ୍ଷ ଜୋ ବିଡେନ୍ ଆମେରିକାରେ ଟ୍ରମ୍ପଙ୍କ କରୋନା ସଂକ୍ରମଣ ସଂକ୍ରାନ୍ତୀୟ ନୀତିକୁ ନେଇ ତାଙ୍କୁ ସମାଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ଆମେରିକାର ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଟ୍ରମ୍ପ ଦମ୍ପତିଙ୍କର କରୋନା ସଂକ୍ରମଣ ପାଇଁ ରିପବ୍ଲିକାନ୍ କ୍ୟାମ୍ପରେ ନିରାଶଜନକ ସ୍ଥିତି ଉପୁଜିବାର ଆଶଙ୍କା କରାଯାଉଥିବା ବେଳେ ଅପରପକ୍ଷେ ଡେମୋକ୍ରାଟିକ୍ର ଜୋ ବିଡେନ୍ ନିଶ୍ଚୟ ରୂପେ ନିର୍ବାଚନ ମଇଦାନରେ ଟ୍ରମ୍ପଙ୍କ ବ୍ୟକ୍ତିଗତ ଅନୁପସ୍ଥିତିର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।